ସାଙ୍ଗମାନେ, ଆପଣମାନେ ତ ଜାଣନ୍ତି ଆମ ଓଡ଼ିଶାବାସୀଙ୍କର ଅତି ପ୍ରିୟ ହେଉଛି ଶୁଖୁଆ। ଚାଲନ୍ତୁ ଆଜି ଶୁଖୁଆର ଗୋଟେ ନୂଆ ରେସିପି ବନେଇବା। ଭାବିଲି ଟିକେ ଆଜି ସକାଳୁ ସକାଳୁ ଶୁଖୁଆ ଖାଇବା, ଆଉ ଭାବିଲି ଶୁଖୁଆର ଏଇ ରେସିପିଟି ମୋ ୟୁଟ୍ୟୁବ୍ ସାଙ୍ଗମାନଙ୍କ ସହିତ ସେୟାର କରିବି। ଶୁଖୁଆର ଏଇ ରେସିପିଟି ବନେଇବା ପାଇଁ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଏଠି ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଜିରା ନେଇଛୁ ମସଲା କରିବା ପାଇଁ। ଏଇ ହେଉଛି ଆମର ଶୁଖୁଆ, ଆଉ ଆଳୁକୁ ଏଇଭଳି ଛୋଟ ଛୋଟ ପିସ୍ କରିକି ନେଇଛୁ। ଆଉ ଏଇ ହେଉଛି ଟମାଟୋ, ପିଆଜ ଆଉ ବାଇଗଣ ପୋଡ଼ା। ବାଇଗଣକୁ ପୋଡ଼ିକି ନେଇଛୁ, ଆପଣମାନେ ଦେଖିପାରୁଛନ୍ତି ଭଲ ଭାବରେ। ବର୍ତ୍ତମାନ ଆମ ଶିଳରେ ମସଲା ଗଲା, ପୁରା ଦେଶୀ ଷ୍ଟାଇଲରେ ଏହାକୁ ଆମେ ପ୍ରସ୍ତୁତ କରୁଛୁ। ଆପଣମାନେ ଦେଖିପାରୁଛନ୍ତି, ଆମେ ମସଲା ଗ୍ରାଇଣ୍ଡିଙ୍ଗ ନ କରିକି ଶିଳରେ ବାଟିକି ନେଉଛୁ। ଚାଲନ୍ତୁ ଆକୁ ଭଲ ଭାବରେ ବାଟିଦେବା ମସଲାକୁ। ମସଲା ଆମର ଏବେ ହେଇଗଲାଣି। ଏବେ ବାଇଗଣକୁ ଭଲ ଭାବରେ ଧୋଇକି ତାର ଚୋପା ଗୁଡ଼ିକ ସବୁ ଖୋଲିଦେବା। ତାପରେ ବାଇଗଣକୁ ଏଇ ଶିଳରେ ରଖିକି ଛେଚିବା। ଦେଖିପାରୁଛନ୍ତି ବାଇଗଣକୁ କୋଉଭଳି ସଫା କରାଯାଉଛି। ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ବାଇଗଣର ସବୁ ଚୋପା ସବୁ ଆମେ ସବୁ ଖୋଲି ଦେଇଛୁ। ଏଇ ଶୁଖୁଆ ଏବେ ବାଇଗଣକୁ ଭଲ ଭାବରେ ଏଇନା ଛେଚାଯିବ। ବାଇଗଣକୁ ଭଲ ଭାବରେ ଛେଚିବା। ତାକୁ ବେଶୀ ପ୍ଲେନ୍ କରିବାନି, ହାଲକା ହାଲକା ଛେଚାଯିବ ବାଇଗଣକୁ, ବେଶୀ ଛେଚିବେନି। ଦେଖିପାରୁଛନ୍ତି ଆମ ବାଇଗଣକୁ ବର୍ତ୍ତମାନ ଛେଚା ହେଉଛି କେମିତି। ଦେଖିପାରୁଛନ୍ତି ଗାଇସ୍, ଆମର ବର୍ତ୍ତମାନ ବାଇଗଣ ବି ହେଇଗଲାଣି। ଆଉ ଏବେ ଏଥିରେ ଶୁଖୁଆ ପକେଇବା। ଶୁଖୁଆକୁ ବାଇଗଣ ପକେଇକି ଛେଚିବା। ଦେଖିପାରୁଛନ୍ତି ବାଇଗଣ କେଉଁ ଭଳିଆ ଛେଚା ହେଇଛି। ଏବେ ସେଥିରେ ଶୁଖୁଆ ପକେଇବା। ଶୁଖୁଆର ସବୁ ମୁଣ୍ଡ ଗୁଡ଼ିକୁ ସଫା କରିକି ପକେଇବେ, ନହେଲେ ଶୁଖୁଆର ଥିବା ପଥର ସବୁ ବାହାରିବ, ଖାଇବା ପାଇଁ ଆଦୌ ଭଲ ଲାଗିବ ନାହିଁ। ଏମିତି ଶୁଖୁଆକୁ ସଫା କରିବେ, ମୁଣ୍ଡ ଖୋଲିକି ପରିଷ୍କାର କରିବେ ପୁରା। ଦେଖିପାରୁଛନ୍ତି ଶୁଖୁଆକୁ କେଉଁ ଭଳିଆ ଆମର ପୁରା ପରିଷ୍କାର କରାଯାଉଛି। କରିବେ ଏଇଠି ଗୋଟେ ଗୋଟେ କରିକି ସବୁ ଶୁଖୁଆ ହେଇଯିବ। ଦେଖିପାରୁଛନ୍ତି ଗାଇସ୍, କେତେ ସୁନ୍ଦର ଦେଖାଯାଉଛି। ଦେଖିବା ପାଇଁ ଯେତେ ସୁନ୍ଦର, ଏହା ଖାଇବା ପାଇଁ ପୁରା ସେତିକି ଟେଷ୍ଟି। ଦେଖିପାରୁଛନ୍ତି ଗାଇସ୍, ବର୍ତ୍ତମାନ ଆମ ଶୁଖୁଆକୁ ସବୁ ପରିଷ୍କାର କରିକି ଭଲ ଭାବରେ ମୁଣ୍ଡ ଖୋଲିକି ପୁରା ପରିଷ୍କାର କରାଯାଇଛି। ଏବେ ଆକୁ ଏଇ ବାଇଗଣ ସହ ମିଶେଇକି ଛେଚାଯିବ। ଦେଖିପାରୁଛନ୍ତି କେମିତି ଛେଚା ହେଉଛି। ବେଶୀ ଛେଚିବେନି, ହାଲକା ଛେଚିବେ। ଶୁଖୁଆକୁ ବି ହାଲକା ଛେଚା କରିବେ। ଦେଖିପାରୁଛନ୍ତି କେମିତି ଛେଚା ଯାଉଛି। ଦେଖିପାରୁଛନ୍ତି ଗାଇସ୍, କେମିତି ଶୁଖୁଆ ବର୍ତ୍ତମାନ ଛେଚା ଚାଲିଛି। ବେଶୀ ଛେଚିବେନି, ହାଲକା ଛେଚା ରଖିବେ। ଦେଖିପାରୁଛନ୍ତି ଆପଣମାନେ, ବର୍ତ୍ତମାନ ଆମର ଶୁଖୁଆ ବି ହେଇଗଲାଣି। ଏଠି ମୋ ବୁଢ଼ୀମା ବସିଛନ୍ତି, ସେ ବର୍ତ୍ତମାନ ଭାରି ଖୁସି। ସେ ତ ଜାଣନ୍ତିନି କ'ଣ କରୁଛନ୍ତି, ୟୁଟ୍ୟୁବ୍ କ'ଣ ଆଉ ସବୁ କ'ଣ କରୁଛନ୍ତି ସେ ଜାଣିପାରୁନାହାନ୍ତି। ଆଉ ବାସ୍ ସିଏ ଖୁସି, ଆଉ ଘରେ ଶୁଖୁଆ ହେଉଛି। ଆଉ ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ଶୁଖୁଆ ବାଇଗଣ ଛେଚା ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ ନେଇଯିବା। ଦେଖିପାରୁଛନ୍ତି ଗାଇସ୍, କେତେ ସୁନ୍ଦର ଦେଖାହେଉଛି। ଜେଜେମା ବସିକି ଏଇଠି ଖୁସି ହେଉଛନ୍ତି, ଦେଖୁଛନ୍ତି ନାତୁଣୀ ମାନେ କ'ଣ କରୁଛନ୍ତି। ମୋବାଇଲ ଧରିକି ଶିଳରେ ଏମିତି ବସିକି ଛେଚୁଛନ୍ତି, କ'ଣ ସବୁ କରୁଛନ୍ତି ମୋ ଜେଜେମା ବସିକି ଦେଖୁଛନ୍ତି। ଦେଖିପାରୁଛନ୍ତି, ଏବେ ଏଇଥିରେ ମସଲା ଦବା। ଦେଖିପାରୁଛନ୍ତି, ମସଲାରେ ଗୋଟେ ଚାମଚ ହଳଦୀ ମୁଁ ପକାଇ ସାରିଛି। ଏବେ ମସଲାକୁ ସବୁ ଏଇଠି ଦେଇଦେବା, ଭଲ ଭାବରେ ମିଶାଇଦେବା ମସଲା। ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଥରେ ବନେଇଲେ ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଆଉ ଏଥିରେ ଆମେ କାଟି ଛୋଟ ଛୋଟ ପିସ୍ କରିକି କାଟିଥିବା ଟମାଟୋକୁ ବି ଦେବା। ଦେଖିପାରୁଛନ୍ତି ଗାଇସ୍, କେମିତି ବନା ହେଉଛି। ପିଆଜକୁ ବି ଛୋଟ ଛୋଟ କରି କଟା ହେଇଛି, ତାକୁ ବି ଏଇଠି ପକାଇବା। ଦେଖିପାରୁଛନ୍ତି ଭଲ ଭାବରେ। ଦେଖିପାରୁଛନ୍ତି ଗାଇସ୍, ବର୍ତ୍ତମାନ ଆଳୁ ବି କେମିତି ଛୋଟ ଛୋଟ କରି କଟା ହେଇଛି। ଦେଖିପାରୁଛନ୍ତି, ଏଇଭଳିଆ ଛୋଟ ଛୋଟ ସାଇଜ୍ କରି କାଟିବେ, ବେଶୀ ବଡ଼ କରି କାଟିବେନି, ତାକୁ ଟାଇମ୍ ଲାଗିବ ସିଝିବା ପାଇଁ। ଦେଖିପାରୁଛନ୍ତି କେତେ ଛୋଟ ଛୋଟ କରିକି ଆଳୁ କଟା ହେଇଛି, ତାକୁ ବି ଏଥିରେ ଦିଆଯିବ। ବର୍ତ୍ତମାନ ମିଶାଇବା ଲୁଣ ଆଉ ସୋରିଷ ତେଲ ଦେଖିକରି ଦେଖିକରି ତାକୁ ଗାଇସ୍ ମିଶାଇବେ, ନହେଲେ ଶୁଖୁଆ କଣ୍ଟା ହାତରେ ଲାଗିଯିବ। ହାଲକା ହାଲକା ଧୀରେ ଧୀରେ ତାକୁ ଏଇଭଳିଆ ଇଏ କରିବେ। ଭଲ ଭାବରେ ମିଶାଇଲା ପରେ ଏଇଠି ଆଳୁ ଆମେ ଛାଙ୍କିକି ରଖିଛୁ, ଆଳୁକୁ ବି ସେଥିରେ ଦେବା। ଚାଲନ୍ତୁ ଏବେ ଏଥିରେ ଆଳୁ ମିଶାଇବା। ଦେଖିପାରୁଛନ୍ତି ଗାଇସ୍ କେମିତି ଆଳୁ ମିଶାଯାଉଛି। ଆଳୁ କେତେ ଛୋଟ ଛୋଟ କରି କଟା ହେଇଛି ଦେଖିପାରୁଛନ୍ତି। ଆଳୁକୁ ପକାଇବା, ତାର ଆଳୁକୁ ବି ଭଲ ଭାବରେ ସେଥିରେ ମିଶାଇବା। ଦେଖିପାରୁଛନ୍ତି ଆମେ କଢ଼େଇରେ ବର୍ତ୍ତମାନ ହାଲକା ତେଲ ନେଇଯାଇଛୁ। ଭଲ ଭାବରେ ଏବେ କଢ଼େଇ ଚାରି ପକାଇଦେବା, ଲାଗିଯିବ। ଭଲ ଭାବରେ ଲଗାଇଦେବା। ଦେଖିପାରୁଛନ୍ତି ଆମର ବର୍ତ୍ତମାନ କେତେ ସୁନ୍ଦର ଦେଖା, ଆପଣମାନେ ଦେଖନ୍ତି ଗାଇ ଇଚ୍ଛା ହେଉଛି କଞ୍ଚାକୁ ଏମିତି ଖାଇବା ପାଇଁ, ତ ଆକୁ ରାନ୍ଧିକି ଆମେ ଖାଇବା। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ଏବେ କଢ଼େଇରେ ଗଲା, ଦେଖିପାରୁଛନ୍ତି ଗାଇସ୍ କେମିତି ବନାଯାଉଛି। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇଛି। ଆପଣ ଘରେ ନିଶ୍ଚିତ ବନେଇକି ଏହାକୁ ଖାଆନ୍ତୁ ଆଉ କମେଣ୍ଟରେ କହିବେ ଏହା କେମିତି ଆପଣଙ୍କୁ ଲାଗିଲା। ଦେଖିପାରୁଛନ୍ତି ଟିକେ ପାଣି ଦେଇଦେବା। ପାଣି ଟିକେ ହାଲକା ପାଣି ଦେବେନି, ପାଣିର କ୍ୱାଣ୍ଟିଟି କେତେ ଆମେ ଦେଇଛୁ ହିସାବରେ ଆପଣ ପାଣି ଦେବେ। ତାପରେ ଆକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ଆପଣ ଗୋଟେ କଥା ଧ୍ୟାନରେ ରଖିବେ, ନିଆଁକୁ ପୁରା ହାଲକା ହାଲକା ଜଳେଇବେ, ବେଶୀ ଜୋରେ ଜଳେଇବେନି। ଦେଖିପାରୁଛନ୍ତି ବନେଇଲା ବେଳେ ଆମେ କେମିତି ନିଆଁ ଜାଳ ଦେଉଛୁ, ପୁରା ହାଲକା ହାଲକା, ବେଶୀ ଦେବେନି। ବେଶୀ ଜୋରେ ଜାଳିଲେ ଏହା ଲାଗିଯିବ, ତଳୁ ପୋଡ଼ିଯିବ, ଖାଇବା ପାଇଁ ଆଦୌ ଭଲ ଲାଗିବନି। ତ ଆମେ ଏହାକୁ ଚୁଲିରେ କରୁ ପୁରା ଦେଶୀ ଷ୍ଟାଇଲରେ। ଦେଖିପାରୁଛନ୍ତି ଚୁଲିରେ ରୋଷେଇ ବହୁତ ଟେଷ୍ଟି ଲାଗେ। ତ ଆମେ ସବୁବେଳେ ସବୁ ରୋଷେଇ ଆମ ଏଇ ଚୁଲିରେ ହିଁ ବନଉ। ଆଉ ଦେଖିପାରୁଛନ୍ତି ବେଶୀ ନିଆଁ ଜାଳ ଆପଣ ଦେବେନି, ହାଲକା ହାଲକା ନିଆଁ ଜାଳ ଦେଇକି ଆକୁ ବନେଇବେ। ଚାଲନ୍ତୁ ଗାଇ ମଝିରେ ମଝିରେ ତାକୁ ଟିକେ ଦେଖିବା, ନହେଲେ ତଳୁ ଲାଗିଯିବ। ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଆପଣ ଚାହିଁଲେ ଏହାକୁ ଗ୍ୟାସ୍ରେ ବି ବନେଇକି ଖାଇପାରିବେ। ଦେଖିପାରୁଛନ୍ତି ଆମେ ଚୁଲିରେ ବର୍ତ୍ତମାନ ନିଆଁ ଜାଳ ଆମେ କେମିତି ଦେଇଛୁ। ଧୀରେ ଧୀରେ ଏହାକୁ ଘୋଡ଼େଇଦେବା, ଆଉ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଚାଲନ୍ତୁ ଗାଇସ୍ ଦେଖିବା ଆମର ଆଳୁ ସିଝିଲାଣି କି ନାହିଁ। ମଝିରେ ମଝିରେ ଏମିତି ଖୋଲିକି ଟିକେ ଚଲେଇବା, ନହେଲେ ପଡ଼ିଯିବ। ଆଳୁ ଆମର ସିଝିନି ଗାଇସ୍। ଆପଣ ଚାହିଁଲେ ଏଠି ପାଣି ବି ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ଲାଗେ ଯେ ଆଉ ଟିକେ ପାଣି ଲାଗିବ, ଆଳୁ ହେଇନାହିଁ, ତ ଆପଣ ଚାହିଁଲେ ବି ପାଣି ଆଡ଼୍ କରିପାରିବେ। ତ ଆମର ପାଣି ଅଛି, ଆମେ ତ ପାଣି ଆଡ଼୍ କରିବାନି। ତାକୁ ଆଉ ଥରେ ଏରଙ୍ଗ ଘୋଡ଼େଇ ଦେବା, ଆଳୁ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଗାଇସ୍ ଦେଖିବା ଆମର ଆଳୁ ସିଝିଗଲାଣି କି ନାହିଁ। ଆସନ୍ତୁ ଦେଖିବା। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାହେଉଛି। ଆସନ୍ତୁ ଗାଇସ୍ ଦେଖିବା ଆମର ଆଳୁ ସିଝିଲାଣି କି ନାହିଁ। ଦେଖିପାରୁଛନ୍ତି ଗାଇସ୍ ଆମ ଆଳୁ ବି ସିଝିଗଲାଣି। ଏବେ ଆକୁ ଗୋଟେ ଜାଗାକୁ ଏବେ ଖୋଲିଦେବା। ଦେଖିପାରୁଛନ୍ତି ଗାଇସ୍। ଚାଲନ୍ତୁ ଗାଇସ୍ ଏବେ ଆମେ ତାକୁ ଖୋଲିବା ଗୋଟେ ପ୍ଲେଟ୍କୁ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଛନ୍ତି। ଆପଣ ଚାହିଁଲେ ଏହାକୁ ପଖାଳ ଭାତ, ଗରମ ଭାତ ସହିତ ଖାଇପାରିବେ। କେମିତି ସର୍ଭ କରାଯାଉଛି ପୁରା ଦେଶୀ ଷ୍ଟାଇଲରେ। ଦେଖି ପାଟିରୁ ବର୍ତ୍ତମାନ ନାଳ ବୋହିଲାଣି। ଏବେ ଖାଇବା। ଦେଖିପାରୁଛନ୍ତି ଏବେ ହେଇଗଲାଣି। ଚାଲନ୍ତୁ ଖାଇବା। ଦେଖିପାରୁଛନ୍ତି ଗାଇସ୍ ଆମର ଶୁଖୁଆ ବସା ହେଇଗଲାଣି, କେତେ ସୁନ୍ଦର ଦେଖାହେଉଛି। ଦେଖିପାରୁଛନ୍ତି, ଘରେ ବନେଇକି ନିଶ୍ଚିତ ଖାଆନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ ଏହା ଆପଣଙ୍କୁ କେମିତି ଲାଗିଲା। ଆଉ ଶୁଖୁଆ ଆଉ ଶୁଖୁଆର ମଜା ନିଅନ୍ତୁ। ଶୁଖୁଆର ଫୁଲ୍ ଫର୍ମ ହେଲା ସୁଖ, ଖୁସି ଆଉ ଆନନ୍ଦ। ଆପଣ ସୁଖ, ଖୁସିର ଆନନ୍ଦ କେମିତି ମଜା ନେଲେ, ଆମକୁ କମେଣ୍ଟରେ ଜଣାଇବେ।